ଟିମ୍ଙ୍କ ପାଇଁ ହେବ ଖାସ୍। ଶେଷ ଆଇପିଏଲ୍ ଖେଳିବେ କ୍ୟାପ୍ଟେନ୍ କୁଲ। ସାମ୍ନାକୁ ଆସିଲା ମ୍ୟାଚ୍ର ତାରିଖ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟ୍ରୁ ଅବସର ନେଇଥିଲେ ମଧ୍ୟ ଆଇପିଏଲ୍ରେ ନିଜର ଜଲୱା ଦେଖାଉଛନ୍ତି। ନିଜ ନେତୃତ୍ୱରେ ଚାରିଥର ଚେନ୍ନାଇ ସୁପର କିଙ୍ଗସ୍କୁ ଚାମ୍ପିୟନ୍ କରାଇଛନ୍ତି। କିନ୍ତୁ ଏବେ କ୍ୟାପ୍ଟେନ୍ କୁଲ୍ଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ନିରାଶଜନକ ଖବର, କାରଣ ଚଳିତ ବର୍ଷ ହିଁ ଆଇପିଏଲ୍ ଧୋନିଙ୍କ ଶେଷ ଆଇପିଏଲ୍ ହେବ। ବିଶ୍ୱର ସବୁଠାରୁ ବଡ଼ ଘରୋଇ କ୍ରିକେଟ୍ ଲିଗ୍ରୁ ଅବସର ନେବେ ଧୋନି। ଏବେ ସାମ୍ନାକୁ ଆସିଛି ତାଙ୍କର ଶେଷ ମ୍ୟାଚ୍ ଖେଳିବାର ତାରିଖ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଆସନ୍ତା ମାର୍ଚ୍ଚ 31ରେ ଡିଫେଣ୍ଡିଙ୍ଗ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚଳିତ ସିଜିନ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିସହ ସିଏସ୍କେ ପାଇଁ ଧୋନିଙ୍କ ଶେଷ ଆଇପିଏଲ୍ ସିଜିନ୍ ହେବ। ଚେନ୍ନାଇ ସୁପର କିଙ୍ଗସ୍ର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଜୈନିକ ଅଧିକାରୀ କହିଛନ୍ତି, ଯଦି ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରେ ସ୍ଥାନ ପାଇବାରେ ଅସମର୍ଥ ହୁଏ, ତେବେ ଧୋନି ମେ 14 ଚେନ୍ନାଇର ଚେପାକ୍ ଷ୍ଟାଡିୟମ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିବେ। ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଟାଇଟଲ୍ ହାତେଇଛି। ଦଳ 2010, 2011, 2018 ଏବଂ 2021ରେ ଚମ୍ପିୟନ୍ ହେବାର ସଫଳ ହୋଇଛି। ଧୋନି 2008 ଦଳର ନେତୃତ୍ୱ ନେଉଛନ୍ତି, ତେବେ ଗତବର୍ଷ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଅଧିନାୟକ ଦିଆଯାଇଥିଲା, ଯାହା ଚେନ୍ନାଇ ପାଇଁ ଭାରି ପଡ଼ିଥିଲା। କୋଭିଡ୍ ମହାମାରୀ ସମୟରେ ସମସ୍ତ ଫର୍ମାଟ୍ରୁ ହଠାତ୍ ଅବସର ନେଇଥିଲେ କ୍ୟାପ୍ଟେନ୍ କୁଲ୍। ଧୋନି 2020 ଅଗଷ୍ଟ 15ରେ ଆନ୍ତର୍ଜାତୀୟ କ୍ରିକେଟ୍କୁ ଅବସର ଗ୍ରହଣ କରିଥିଲେ। ଆଇପିଏଲ୍ରେ ସେ ଚେନ୍ନାଇ ପାଇଁ ତାଙ୍କୁ ଶେଷ ମ୍ୟାଚ୍ ଖେଳିବାକୁ ଚାହୁଁଥିଲେ, କିନ୍ତୁ କରୋନା କାରଣରୁ ଏହା ହୋଇପାରିନଥିଲା, ଯାହା ଚଳିତ ସିଜିନ୍ରେ ଘଟିପାରେ, କିନ୍ତୁ ଏ ନେଇ କ୍ୟାପ୍ଟେନ୍ କୁଲ୍ଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ।